Hello friend, welcome back to my channel। ସାଙ୍ଗମାନେ, ଇଏ ଶୀତୁଆ ପାଗକୁ ଇଚ୍ଛା ହୁଏ ଟିକେ ଗରମା ଗରମ ସୁପ୍ ପିଇବା ପାଇଁ। ତ ସାଙ୍ଗମାନେ, ଆଜି ଆମେ ଘରେ ପ୍ରିପାରେସନ୍ କରିବା ଟମାଟୋ ସୁପ୍। ସାଙ୍ଗମାନେ, ବନେଇବା ବିଲକୁଲ ଇଜି ଆଉ ବହୁତ କମ୍ ଖର୍ଚ୍ଚରେ ଆଜି ଆପଣ ପ୍ରସ୍ତୁତ କରିପାରିବେ ଟମାଟୋ ସୁପ୍। ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କଲେ ଭଲ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ କଡ଼େଇ ନେଇଥିଲି। କଡ଼େଇରେ ଏଠି 2 ଚାମଚ ଏଠି ବଟର୍ ଦେଇଦେଇଛି। ଆପଣ ଏଠି ବଟର୍ ଜାଗାରେ ତେଲ ବି ଦେଇପାରିବେ। ଏଠି ଆମେ ବଟର୍ଟି ଭଲ ଭାବରେ ଗରମ ହେଲା ପରେ ମୁଁ କିଛି ଅଦା ରସୁଣ ଏଠି ସ୍ଲାଇସ୍ କରିକି କାଟିକି ନେଇଛି। ଆପଣ ଏମିତି ଛୋଟ ଛୋଟ କରିନେବେ। ଏଠି ଆମେ ଅଦା ରସୁଣକୁ ଏଠି ଭଲ ଭାବରେ ଟିକେ ଭାଜି ନେବା। ଭାଜି ସାରିଲା ପରେ ଆମେ ଏଠି ଗୋଟିଏ ଗାଜର ନେଇଯିବା। ଗାଜର ଆପଣ ଏଇଥିପାଇଁ ନେବେ, ଟିକେ ଭଲ କଲର୍ ଆସିବ ଆପଣଙ୍କର ସୁପ୍ର ଆଉ ଟିକେ ଖଟା ମିଠା ଫ୍ଲେଭର୍ ଆସିବ। ତ ଏଠି ଗାଜରଟି ଦେଲା ପରେ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ଟମାଟୋ ନେଇଥିଲି। ଏମିତି ଛୋଟ ଛୋଟ କାଟିକି ନେବେ। ଏଠି ଆମେ ଟମାଟୋଟିକୁ ଭଲ ଭାବରେ ଭାଜିବା। ଏଠି ସାଙ୍ଗମାନେ, ଟମାଟୋଟି ଯେମିତି ଆମର ଯେଉଁ ଭଲ ଭାବରେ ଟିକେ ନରମ ହେବା ପାଇଁ 1ରୁ 2 ମିନିଟ୍ ଏଠି ଆମେ ଭାଜି ନେବା। ତାପରେ ଆମେ ଏଠି କିଛି ମସଲା ଆଡ଼୍ କରିବା। ଯେମିତିକି ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ଟିକେ ଯଦି ଆପଣ ସ୍ପାଇସି ଖାଇବା ପାଇଁ ପସନ୍ଦ କରୁଛନ୍ତି, ଗୋଟେ ଚାମଚ ଏଠି ବ୍ଲାକ୍ ପେପର୍ ଦେବେ। ଗୋଟେ ଚାମଚ ଏଠି ମୁଁ ଟିକେ ମିଠା ଫ୍ଲେଭର୍ ହେବା ପାଇଁ ଆଉ ସୁଗାର ଦେଇଦେଉଛି ଗୋଟେ ଚାମଚ। ଆଉ ଗୋଟେ ଚାମଚ ଏଠି ଟିକେ ଖଟା ଲାଗିବା ପାଇଁ ଆମେ ଏଠି ଦେଇଦେବା ଗୋଟେ ଚାମଚ ଟମାଟୋ କ୍ୟାଚଅପ୍। ଏଇସବୁ ଦେଇଦେଲା ପରେ ଆମେ ଏଠି ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଟିକେ ଭଲ ଭାବରେ ଏମିତି ଭାଜି ନେବା। ଆଉ ଯେମିତି ଆମର ଟମାଟୋ ଏଠି ଦେଖିପାରୁଥିବେ, ଭଲ ଭାବରେ ନରମ ହେଇ ଆସିଲାଣି। ଆମେ ଏଠି କ'ଣ କରିବା? ଗୋଟେ ଚାମଚ ଏଠି ଷ୍ଟକ୍ ୱାଟର୍ ବା ଗରମ ପାଣି ଏଠି ଆପଣ ଦେଇଦେବେ। ପାଣି ଦେଇଦେଲା ପରେ ଆମେ ଏଠି ଢକ୍କଣଟି ଲଗାଇ ନେବା। ଟମାଟୋ, ଗାଜର ଆଉ ଯେଉଁ ଭେଜିଟେବୁଲ୍ ଗୁଡ଼ାକ, ସବୁଗୁଡ଼ିକ ଏଠି ଭଲ ଭାବରେ ଯେମିତି ସିଝିଯିବ। ପାଖାପାଖି 1ରୁ 2 ମିନିଟ୍ ଭିତରେ ଦେଖିବେ, ଢକ୍କଣଟି କାଢ଼ି ନେବେ, ପୁରା ବଢ଼ିଆ ଭାବରେ ଆମର ଏଠି ସବୁଗୁଡ଼ିକ ସିଝି ଯାଇଛି। ଆମେ ଏଠି ଫ୍ଲେମ୍ଟିକୁ ବନ୍ଦ କରିନେବା। ତାପରେ ଯିବା ଏଠି ସାଙ୍ଗମାନେ ନେକ୍ସଟ ପ୍ରୋସେସ୍କୁ। ଏଠି ଆମେ ଗୋଟିଏ ଏମିତି ଜାଲି ଆପଣ ନେଇଯିବେ। ଦେଖନ୍ତୁ, ଏମିତି ଗୋଟିଏ ଜାଲି ନେଇଯିବେ। ଜାଲିରେ ଆପଣ କ'ଣ କରିବେ? ଯେଉଁ ଆମେ ଗରମ କରିକି ରଖିଥିଲେ ସୁପ୍ ଗୁଡ଼ାକ, ଯେଉଁ ପାଣି, ଏଠି ଆମେ ଦେଇଦେବା। ଦେଇକି ଆପଣ ଏମିତି ଗୋଟେ ମେସର୍ ନେଇଯିବେ। ଯଦି ଆପଣଙ୍କ ପାଖରେ ଏଇ ଜିନିଷଟି ନାହିଁ, ଆପଣ ଡଙ୍କି ବି ପଛପଟରେ ଆପଣ ତାକୁ ଏମିତି ମେସ୍ କରିପାରିବେ, ଯେମିତି ପୁରା ବିଲକୁଲ ତା'ର ରସ ଗୁଡ଼ାକ ବାହାରିଯିବ ଆଉ ଯେଉଁ ଏଇ ଡ୍ରାଏ ଗୁଡ଼ାକ ବାହାରେ ଆପଣ ଫିଙ୍ଗି ପାରିବେ। ଏମିତି ଜୁସ୍ ଗୁଡ଼ାକ ବାହାର କରିନେବା। ଆମେ ଏଠି ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ସାଙ୍ଗମାନେ, ମୁଁ ଗୋଟିଏ କଡ଼େଇରେ କିଛି ତେଲ ନେଇଥିଲି। ଆମେ କ'ଣ କରିବା? ଟମାଟୋ ସୁପ୍ ବନେଇବା ପାଇଁ ଆମେ ଏମିତି କିଛି ବ୍ରେଡ଼ର ସାଇଜ୍ କାଟି ନେବା ଆଉ ଏଠି ଫ୍ରାଏ କରିନେବା। ଏଇଟା ନିହାତି ଦେବା ଦରକାର। ଟମାଟୋ ସୁପ୍ରେ ଏଇଟା ନିହାତି ଦେବା ଦରକାର। ତ ଏଠି ପ୍ରଥମେ ଆମେ କ'ଣ କରିବା? ବ୍ରେଡ଼ ଗୁଡ଼ାକୁ ଏଠି ଭଲ ଭାବରେ ଫ୍ରାଏ କରିନେବା। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଏଠି ବ୍ରେଡ଼ ଗୁଡ଼ାକ ଫ୍ରାଏ ହେଇଯାଇଛି। ଏମିତି ଆପଣ ଫ୍ରାଏ କରିବେ। 1ରୁ 1.5 ମିନିଟ୍ ଭିତରେ ଇଏ ପୁରା ପରଫେକ୍ଟ ଭାବରେ ଫ୍ରାଏ ହେଇଯିବ। ସାଇଡ଼୍ କରିନେବା। ଯେଉଁ ଟମାଟୋର ସୁପ୍ ଆମେ ଏଠି କାଢ଼ିକି ନେଇଥିଲେ, ଏଠି ଆମେ କଡ଼େଇରେ ଦେଇଦେବା। ଏଠି ଭଲ ଭାବରେ ପୁଣି ଫୁଟିବା ପାଇଁ ଛାଡ଼ିବା। ଏଇଠି ସାଙ୍ଗମାନେ, କ'ଣ କରିବା ଆମେ? ଟିକେ ସୁପ୍ର ଯେଉଁ ଥିକନେସ୍ କମ୍ ଅଛି ବା ଟିକେ ପାଣିଚିଆ ଅଛି, ଏଠି ଆମେ କ'ଣ କରିବା? ଗୋଟେ ଚାମଚ ଏଠି କର୍ଣ୍ଣଫ୍ଲୋର୍ ନେବେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ରେ ଗୋଟେ ଚାମଚ ଆପଣ ଏଠି ପାଣି ଆଡ଼୍ କରିବେ। ତାକୁ ଏମିତି ଟିକେ ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ଆମେ କ'ଣ କରିବା? ଯେଉଁ ଟମାଟୋର ସୁପ୍ ଟିକେ ପାଣିଚିଆ ଅଛି, ଏଇଠି ଆମେ ତାକୁ ଦେଇଦେବା। ଏହାଦ୍ୱାରା କ'ଣ ହେବ? ଆପଣଙ୍କର ସୁପ୍ଟି ଟିକେ ଥିକନେସ୍ ହେବ ଆଉ ଟିକେ ମୋଟା ହେଇଯିବ ପୁରା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସୁପ୍ର ଯେଉଁ କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ହେଇଛି। ପିଇବା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ୟମି ଆଉ କେତେ ଡେଲିସିୟସ୍ ହେଇଛି। ବହୁତ କମ୍ ସମୟ ଭିତରେ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣ ଆକୁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ସୁପ୍ ବାଉଲ୍କୁ ସର୍ଭ କରି ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏଇଠି ସାଙ୍ଗମାନେ, ମୁଁ ଗୋଟେ ଚାମଚ ଏଠି କ୍ରିମ୍ରେ ଟିକେ ଗାର୍ନିସ୍ କରିଦେଉଛି। ଏହାଦ୍ୱାରା କ'ଣ ହେବ? ବହୁତ ଲୁକ୍ ୱାଇଜ୍ ବହୁତ ବଢ଼ିଆ ଆସିବ। ଆପଣମାନେ ଲୁକ୍ ଦେଖିକି ଜାଣିପାରୁଥିବେ, ବହୁତ ବଢ଼ିଆ ଆସିବ। ଆପଣଙ୍କ ପାଖରେ ଏଇଟା ପୁରା ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ କ୍ରିମ୍ ନାହିଁ, ତ ଆପଣ ଏଠି ବିଲକୁଲ ବି ସ୍କିପ୍ କରିପାରିବେ। କିଛି ବ୍ରେଡ଼ର ଏମିତି ସ୍ଲାଇସ୍ ଏଠି ଦେଇଦେବେ ଆଉ ସୁପ୍ଟି ପିଇବେ। ପୁରା ଗରମା ଗରମ ଏଇ ଥଣ୍ଡା ପାଗକୁ ସୁପ୍ଟି ବହୁତ ପସନ୍ଦ ଆସିବ। ସାଙ୍ଗମାନେ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ଟମାଟୋ ସୁପ୍ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।